ସିଂହ ଏବଂ ମାଙ୍କଡ଼ର ଶତ୍ରୁତା। ଶୁଣ ପିଲାଏ, ମଣିଷମାନଙ୍କ ପରି ଜଙ୍ଗଲର ପଶୁମାନଙ୍କ ଭିତରେ ବି ଭୂମି କବ୍ଜାକୁ ନେଇ ଅନେକ ଥର ଲଢ଼େଇ ହୋଇଯାଇଥାଏ। ଏମିତି ହିଁ ଏକ ସମୟରେ ଗୋଟେ ପାହାଡ଼ ଉପରେ ମାଙ୍କଡ଼ମାନଙ୍କର କବ୍ଜା ଥିଲା। ତିନି ହଠାତ୍ ସେଠିକି ଗୋଟେ ସିଂହ ରହିବା ପାଇଁ ଆସିଲା। ସିଏ ଆସି ପାହାଡ଼ର ଗୋଟେ ଗୁମ୍ଫା ଉପରେ କବ୍ଜା କରିନେଲା। ସିଂହ ସେଠିକି ଆସିଯିବାରୁ ମାଙ୍କଡ଼ମାନେ ବ୍ୟସ୍ତ ହୋଇ ପଡ଼ିଲେ, କିନ୍ତୁ ସିଂହଟି ନିଜର ସେକ୍ରେଟେରୀ ଶୃଗାଳ ସହିତ ସେ ଗୁମ୍ଫାରେ ଆରାମରେ ରହୁଥିଲା। ଗୋଟେ ଦିନ ସମସ୍ତ ମାଙ୍କଡ଼ ସାହସ କରି ସିଂହ ପାଖରେ ଅଭିଯୋଗ କରିବା ପାଇଁ ସେଠି ପହଞ୍ଚିଲେ। ସିଂହରାଜ, ଆପଣ ଏ ପାହାଡ଼କୁ ଆସିବା ଯୋଗୁଁ ଆମ ମାଙ୍କଡ଼ ପରିବାରକୁ ଅସୁବିଧା ହଉଛି, କୃପା କରି ଆପଣ ଏଠୁ ଚାଲି ଯାଆନ୍ତୁ। କୁଆଡ଼େ ଚାଲି ଯିବି? ସେଇଠିକି ଯୋଉଠି ପୂର୍ବରୁ ରହୁଥିଲେ। କାହିଁକି ଚାଲି ଯିବେ? ସାରା ଦୁନିଆ ଜାଣେ ଯେ ସିଂହ ଗୁମ୍ଫାରେ ରୁହେ ଆଉ ମାଙ୍କଡ଼ ଗଛ ଉପରେ, ସିଏ ଏଇଠି ହିଁ ରହିବେ। ତମେ ମାନେ ଗଛ ଉପରକୁ ଯାଅ। ନାଇଁ, ତମେ ଏଠୁ ଚାଲି ଯାଅ। ଏଇ ମୁହଁ ସମ୍ଭାଳି କଥା କହ, ତୁ ଜାଣିଛୁ ତୁ କାହା ସହିତ କଥା ହଉଛୁ? ମୋର ଗୋଟାଏ ପଞ୍ଝାକୁ ବି ସରି ହବନି ତୁ, କିନ୍ତୁ ମୁଁ କଥା ଦଉଛି, ମୁଁ ତମମାନଙ୍କୁ ସେ ପର୍ଯ୍ୟନ୍ତ କଷ୍ଟ ଦେବିନି ଯେପର୍ଯ୍ୟନ୍ତ ତମେ ମାନେ ମତେ କଷ୍ଟ ନ ଦେଇଛ। ସିଂହର ବ୍ୟବହାର ମାଙ୍କଡ଼ମାନଙ୍କୁ ପସନ୍ଦ ଆସିଲାନି। ସେମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ ଯେ ଯାହା ହେଲେ ବି ସେମାନେ ସିଂହକୁ ନିଜ ପାହାଡ଼ରେ ରହିବାକୁ ଦେବେନି, ଏବଂ ମାଙ୍କଡ଼ମାନେ ସିଂହକୁ ତଡ଼ିବା ପାଇଁ ଚେଷ୍ଟା ଆରମ୍ଭ କରିଦେଲେ। ଶୃଗାଳ, ଖାଇବା ପରେ ପୋଖରୀ ପାଖକୁ ପାଣି ପିଇବାକୁ ଯିବା ବଡ଼ କଷ୍ଟକର କାମ। ଆଜିଠାରୁ ତୁ ପାଣି ଆଣି ଏଇ ଗୁମ୍ଫାରେ ରଖିଦବୁ। ଯଥା ଆଜ୍ଞା ସିଂହ ରାଜା। ଯା ରେ ପୁଅ, ପାଣି ଆଣ। ତୁ ଯଦି ବାପାକୁ ମଉସା ନ ଡାକିବୁ ତାହେଲେ କହିବୁ, ଆମେ ତ ତତେ ଏଠି ପାଣି ପିଇବାକୁ ହିଁ ଦବୁନୁ, ତୁ ନିଜେ ହିଁ ଗୁମ୍ଫା ଛାଡ଼ି ଚାଲିଯିବୁ। ଆଉ ତାପରେ କାମ ଆରମ୍ଭ ହେଇଗଲା। ଶୃଗାଳ ଯେମିତି ପାଣି ଆଣି ଗୁମ୍ଫା ବାହାରେ ରଖେ, ମାଙ୍କଡ଼ ପାଦ ଚାପି ଚାପି ଧୀରେ ଧୀରେ ଆସନ୍ତି ଏବଂ ସେ ପାଣି କୁଣ୍ଡରେ ଗୋଟେ ବାଉଁଶ ପୂରେଇ ତାର ଅନ୍ୟ ପାଖରୁ ପାଟିରେ ପାଣି ଟାଣି ଆଣନ୍ତି ଏବଂ ପାହାଡ଼ ତଳକୁ ଖସେଇ ଦିଅନ୍ତି। କୁଣ୍ଡର ସବୁ ପାଣି ବାଉଁଶ ଦ୍ୱାରା ପାଇପ ପରି ବହି ଆସେ ଆଉ ପାହାଡ଼ ତଳକୁ ଚାଲିଯାଏ। ପୁରା କୁଣ୍ଡଟା ଖାଲି ହେବା ମାତ୍ରେ ମାଙ୍କଡ଼ମାନେ ବାଉଁଶ ଧରି ଚାଲିଯାଆନ୍ତି। ପ୍ରଥମ ଦିନ ତ କୁଣ୍ଡଟା ଖାଲି ଥିବାର ଦେଖି ସିଂହ ଶୃଗାଳକୁ ଖୁବ୍ ଗାଳି ଦେଲା। ଶୃଗାଳ, ମୁଁ ତତେ କହିଥିଲି ଏ କୁଣ୍ଡରେ ପାଣି ଭର୍ତ୍ତି କରିଦବୁ, ତୁ ମୋର ଏଇ ଛୋଟିଆ କାମଟା ବି କଲୁନି। କରିଥିଲି ସିଂହ ରାଜା, ମୁଁ ସେତେବେଳେ ପାଣି ଆଣି ପୁରା କୁଣ୍ଡଟା ଭର୍ତ୍ତି କରି ଦେଇଥିଲି। ତାହେଲେ ସବୁ ପାଣି କୁଆଡେ ଗଲା? ଏମିତି ହେଇଥିବ, ଖରାରେ ଶୁଖି ଯାଇଥିବ। କାଲି ଅଧିକ ପାଣି ନେଇ ଆସିବି। ଏବଂ ତା ପରଦିନ ଶୃଗାଳ ଯେମିତି ପାଣି ଆଣି କୁଣ୍ଡରେ ଭରି ରଖିଦେଲା, ମାଙ୍କଡ଼ ଦଳ ପୁଣି ଥରେ ବାଉଁଶ ଧରି ଆସିଲେ ଏବଂ କୁଣ୍ଡ ଭିତରୁ ପାଣି ଟାଣି ନେଇ ପାହାଡ଼ ତଳେ ପକେଇଦେଲେ। ଆଉ ଥରେ ପୁଣି ସବୁ ପାଣି ଖାଲି ହେଇଗଲା। ଶୃଗାଳ, ମୁଁ ତତେ କହିଥିଲି ପାଣି ଆଣି କୁଣ୍ଡଟା ଭର୍ତ୍ତି କରି ରଖିବୁ, କିନ୍ତୁ ଏ କୁଣ୍ଡ ତ ପୁରା ଖାଲି ଅଛି। ଲାଗୁଛି ତୁ ବଡ଼ ଅଳସୁଆ ହେଇଗଲୁଣି, ତତେ ମୋର ସେକ୍ରେଟେରୀ ପଦରୁ ହଟେଇବାକୁ ହିଁ ପଡ଼ିବ। ନାଇଁ ସିଂହ ରାଜା, ମୁଁ ତ ପୁରା କୁଣ୍ଡଟା ଭର୍ତ୍ତି କରିଥିଲି, ଓଭରଫ୍ଲୋ କରି ଦେଇଥିଲି। ତାହେଲେ ପାଣି କୁଆଡେ ଗଲା? ସେଇ କଥା ତ ଜାଣି ପାରୁନି। ଏବଂ ତା ପରଦିନ ଶୃଗାଳ ପାଣି କୁଣ୍ଡଟା ପୁଣି ଥରେ ଭରିଦେଲା ଏବଂ ସିଂହ ସହିତ ଗୁମ୍ଫା ଭିତରେ ଲୁଚିଗଲା। ସେତେବେଳେ ସେମାନେ ଦେଖିଲେ ଯେ ମାଙ୍କଡ଼ ଦଳ ବାଉଁଶ ଧରି ଆସିଲେ
ଏବଂ ବାଉଁଶର ଗୋଟିଏ ପାଖ ପାଣିରେ ପୁରେଇଲେ। ଅନ୍ୟ ପାଖରେ ପାଟି ଲଗେଇ ପାଣି ଟାଣି ବାହାର କରିନେଲେ। ପାଣି ବାଉଁଶ ନଳ ସାହାଯ୍ୟରେ ବାହାରକୁ ବାହାରିଗଲା। ଏହା ଦେଖି ଶୃଗାଳ କହିଲା, ଦେଖିଲେ ସିଂହରାଜ? ଦେଖିଲି। ଦେଖିକି ବି ଚୁପ୍ ରହିଛନ୍ତି? ଝାମ୍ପ ମାରନ୍ତୁ, ଗୋଟିଏ ଗୋଟିଏ ପଞ୍ଝାରେ ସମସ୍ତ ଶିକାର ଶେଷ। ନାଇଁ, ଦେଖିବି ମୁଁ କେତେ ଦିନ ଯାଏ ଆମ ସହିତ ଏମିତି କରିବେ। କାଲିଠାରୁ ଆମେ ଅଧା ପାଣି ଗୁମ୍ଫାରେ ରଖିବା ଆଉ ଅଧା ପାଣି ସେମାନଙ୍କୁ ଫିଙ୍ଗିବାକୁ ଦବା। ଏବଂ ତାପରେ ଏ ଘଟଣାଟି ଏଇଭଳି କିଛି ମାସ ଚାଲିଲା। ଏମିତିକି ଦିନେ ସେମାନେ ଦେଖିଲେ ଯେ ସିଂହ ସେମାନଙ୍କୁ ପାଣି ତଳେ ଫୋପାଡ଼ୁଥିବାର ଦେଖୁଛି। ତାପରେ ସେମାନେ ଅନେକ ଥର ଲକ୍ଷ୍ୟ କଲେ ଯେ ସିଂହ ବୋଧହୁଏ ସେମାନଙ୍କୁ ପାଣି ଫୋପାଡ଼ୁଥିବାର ଅନେକ ଥର ଦେଖିଛି, କିନ୍ତୁ ତାହେଲେ ସେ କିଛି କହୁନି କାହିଁକି? ଏମିତିକି ଆଜିକାଲି ସେ ଶିକାର କରି ତୁରନ୍ତ ଫେରି ଆସୁଛି। ଏତେ ଶୀଘ୍ର ତାକୁ ଶିକାର କେମିତି ମିଳିଯାଉଥିଲା? ଶେଷରେ ଏସବୁ କଥା ମାଙ୍କଡ଼ମାନଙ୍କୁ ଏତେ ବ୍ୟସ୍ତ କଲା ଯେ ଦିନେ ସେମାନେ ସିଂହ ପାଖକୁ ଆସି ପଚାରି ହିଁ ନେଲେ, ସିଂହ ରାଜା, ଆମ ମାଙ୍କଡ଼ ଦଳ ବହୁତ ଚିନ୍ତିତ ଅଛୁ। କାହିଁକି? ମୁଁ ତ ତମକୁ ହଇରାଣ କରିନି। ସେଇଥିପାଇଁ ତ ଚିନ୍ତିତ ଅଛୁ ଯେ ଆପଣ ହଇରାଣ କରୁନାହାନ୍ତି କାହିଁକି? ମୁଁ ବୁଝି ପାରିଲିନି, ତମେ କଣ କହିବାକୁ ଚାହୁଁଚ? ଆମେ ଗତ 2 ମାସ ହେଲା ଆପଣଙ୍କ ପିଇବା ପାଣି ପାହାଡ଼ରୁ ତଳକୁ ଫୋପାଡ଼ି ଦଉଛୁ, ଆଉ ଆପଣ ଆମକୁ ଫୋପାଡ଼ୁଥିବାର ଦେଖୁଛନ୍ତି ବି। ହଁ, ଦେଖୁଛି। ତଥାପି ଆପଣ ଆମକୁ କିଛି କହୁନାହାନ୍ତି କାହିଁକି? ଆମ ଉପରେ ଆପଣ ରାଗୁନାହାନ୍ତି କାହିଁକି? ସବୁବେଳେ ଆମେ ଆପଣଙ୍କ ସହିତ ଏତେ ଖରାପ କରୁଛୁ, ଆପଣଙ୍କର କ୍ଷତି କରୁଛୁ। କିଛି କ୍ଷତି କରୁନ, ବରଂ ତମମାନଙ୍କ ଯୋଗୁଁ ମୋର ଲାଭ ହଉଛି। ଲାଭ? କି ଲାଭ? ତମେ ମନେ ଦେଖିପାରୁନ ଆଜିକାଲି ମୁଁ କେତେ ଶୀଘ୍ର ଶିକାର କରି ଫେରି ଆସୁଛି? ଏହା ହିଁ ତ ମୋର ଲାଭ, ତମମାନଙ୍କ ଯୋଗୁଁ ହେଇଛି। ତମେମାନେ ଗତ 2 ମାସ ହେଲା ପାହାଡ଼ ଉପରୁ ଯୋଉ ପାଣି ତଳକୁ ଫୋପାଡ଼ି ଦଉଛ, ତା ଯୋଗୁଁ ତଳେ କଅଁଳିଆ କଅଁଳିଆ ଘାସ ଜନ୍ମ ନେଇଛି। ସେଇ ଘାସ ଚରିବା ପାଇଁ ହରିଣ, ଜିରାଫ, ଛେଳି, ମେଣ୍ଢା ଆସୁଛନ୍ତି। ସେମାନେ ମୁହଁ ତଳକୁ କରି ଚରୁଥାନ୍ତି ଆଉ ମୋ ପାହାଡ଼ ଉପରୁ ସିଧା ତାଙ୍କ ଉପରକୁ ଡିଆଁ ମାରିଦିଏ, ଆଉ ତାଙ୍କୁ ଶିକାର କରି ଫେରିଆସେ। ତମମାନଙ୍କର ଏଇ ପରିଶ୍ରମ ଯୋଗୁଁ ମୋତେ ଶିକାର କରିବା ପାଇଁ ପରିଶ୍ରମ କରିବାକୁ ପଡ଼ୁନି। ଆଶ୍ଚର୍ଯ୍ୟ କଥା, ଆଉ ଆମେ ତ ଆପଣଙ୍କ ପିଇବା ପାଣି ଫୋପାଡ଼ି ଖୁସି ହଉଥିଲୁ ଯେ ଆପଣଙ୍କର ଆମେ କ୍ଷତି କରୁଛୁ। କ୍ଷତି ତ ନିଶ୍ଚୟ କରୁଥିଲ, କିନ୍ତୁ ଗୋଟାଏ କଥା ମନେ ରଖିବ, କେହି ବି ଯଦି ଆମର କ୍ଷତି କରେ ତେବେ କେବଳ ଆମକୁ ସେ କ୍ଷତିରୁ ବାହାରିବାର ରାସ୍ତା ଖୋଜିବା ଉଚିତ ନୁହେଁ, ବରଂ ସେଇ କ୍ଷତିରୁ ଆମକୁ ମିଳୁଥିବା ଲାଭ ବି ଖୋଜି ନେବା ଉଚିତ ହେବ।